हेलो फ्रेंड्स, मु किशन कुमार राउत मु आपन मन को मु YouTube चैनल द बैंकिंग असमन स्वागत करची। आ मु जस्ट एबे UPSC एसर एग्जाम देके आसली, जस्ट एबे ही पहुंचली। बहुत बरसा होजे भुवनेश्वर एबे मते पूरा RI एग्जाम रो दिन मो कथा मन उड़ीला। से दिन भी लास्ट ईयर ए टाइम लास्ट ईयर अगस्त 29 RI एग्जाम हितला, से दिन भी एंता बरसा हितला। तो UPSC एसर एग्जाम बिषय कहबी तो मु फर्स्ट स्टार्ट करची कौन जनरल अवेयरनेस रु। आ जनरल अवेयरनेस रे जीके रो क्वेश्चन ठीक ठाक थिला। मु क्वेश्चन टा ने आसे पड़े वाला मोर जीके क्वेश्चन टा जेनाल अवन थे जिके क्वेश्चन ठीक ठाक था। मुझे पढ़ी मतलब टी आसला जहाँ भी 10-12 खंडे आसला जिके क्वेश्चन क्वेश्चन आंसर मुझे पचर आउ गए सेसन में डिस्कस करदेवि जार प्राय सिलेबस मैंने क्वेश्चन ठीक अच्छे। जिके गला आसला कौन आम करेन्ट अफेयर्स जोटा करेन्ट अफेयर्स 20 क्वेश्चन था। करेन्ट अफेयर्स गला से जो मिलिटरी उपर भी क्वेश्चन आसला से भी ठीक ठाक था। बट मुझे जो हिस्ट्री रो क्वेश्चन देखली मो देह कौन हो गला, तो मैंने हिस्ट्री रे सिलेबस रे से माने देथले मॉडर्न हिस्ट्री देथले ता माने आउ देथले कि ब्रिटिश रूल ऑफ इंडिया ठीक अच्छे अराइवल ऑफ यूरोपियंस आउ ब्रिटिश रूल ऑफ इंडिया एडा हितले तांकर सिलेबस रे। बट से माने क्वेश्चन रे कोठु कोठु क्वेश्चन मेडिवल क्वेश्चन आनलेने एंशिएंट रो क्वेश्चन पछर चली पूरा। तो बस गला हिस्ट्री रे पूरा बहुत ही खराब मते किछि क्वेश्चन आसलन गोटे ही बते करछि दी तीन टाइम ता तुक्का मारछि हिस्ट्री मोर वेस्ट होगा पूरा। मुझे आपन मन को सरी कहीं कि मुझे भिडियोटा बनई थी 3 घंटार सड़ा से भी एते व्यूज आसा मुझे कहली कि ये 5-6 क्वेश्चन जमीन हेल्ला आसो क्या आपड़ जो लास्ट इयर क्वेश्चन देखिए लास्ट टाइम UPSC रो तो क्वेश्चन थी एक्चुअली से हिसाब से ही टाइप रही तो मत भी लगे एथर आसो देखो हिस्ट्री में किसी आसान पूरा आउट ऑफ सिलेबस क्वेश्चन आसला ठीक अच्छे। समस्त सामान एम तो ना खाली मोपाई एक आसे समस्त सामान आसे जी पढ़ी आगुआ से बहुत सहज जो मैंने जी पढ़ी नथिबो अकॉर्डिंग टू सिलेबस हिस्ट्री गला हिस्ट्री गला परे जियोग्राफी तो मुझे पढ़ी नी छा मुझे भी जियोग्राफी किसी पढ़ नी आईना को जी भी सैड कि पचारी से कहली से पढ़ी कौट क्वेश्चन टी क्वेश्चन कौन टप आस कहे जियोग्राफी आउर होमर जो कन्स्टिट्यूशन भी क्वेश्चन आल ठीक ठाक जहाँ भी क्वेश्चन पढ़ापढ़ी होता मैंने क्वेश्चन ठीक ठाक आस कन्स्टिट्यूशन तापर आर्टिकल्स रू भी गोटे दुटा क्वेश्चन आपर जो जो कौन तो UPSC उपरे जो क्वेश्चन गुड़ा थिला जो डिफरेंट कमिटी ऑफ इंडिया सिविल सर्विस कमिटी तापर क्वेश्चन आसी ठीक ठाक था। जनरल अवेयरनेस 100 क्वेश्चन था मुझे आसाला मो पाखापाखि 32 33 मत आसला मुझे आपको कही कल वीडियो रे कि मुझे देखी जदि कि मोर मोर जोटा मेन जोटा मुझे जानी कि 33-32 जहाँ मोर ठीक हम ही हम तो मुझे कहली कि ठीक 33-32 ठीक हो तापर रिस्क नवा तो मुझे रिक्स नी और अटेम्प्ट कर सब अटेम्प्ट कर तुका मारी पूरा अनेसरे तुका मारी तम मैंने अनेसरे तुका मारे तुम अनेसरे अटेम्प्ट कर देखा जिते भी आसो बाणी कि जहाँ भी मेडिसीन बाणी तरह बाहर करदेव तालोले भी आंसर किटा 2-3 दिन भितर मुझे चेक चेक करके मो आंसरटा जिते भी रोज पूरा सेयार करदे आप सहित जहाँ भी रोज। तापर फिजिक्स बायोलोजी उपर भी दुटा क्वेश्चन इजी क्वेश्चन आसला जो आमर कौन तो कौड़ा हो ग्रीन हाउस गैस कौड़ा नुहे गोटे से सहज क्वेश्चन था। आउ जियोग्राफी क्वेश्चन टी टप था सांग मैंने कहले मत आउ 2019 क्वेश्चन आसला डिफेन्स भी इजी क्वेश्चन था जोटा मुझे पढ़ी थी कहीं से ही क्वेश्चन आसला मुझे डिफेन्स भिडियो बनई थी तीन 3-4 क्वेश्चन आसी जाता डिफेन्स क्वेश्चन उपर ठीक ठाक था। डिफेन्स एग्जाम सब आ करेंट अफेयर्स भी ठीक ठाक था लास्ट 6 मास ही पढ़ी था क्वेश्चन बेसी एत कि तमें बहुत पुराणा पकई नाते बस से जेनराल अवेयरनेस पड़ेगा जेनराल अवेयरनेस मुझे 100-99 अटेम्प्ट कर 100 अटेम्प्ट कर 99 अटेम्प्ट कर बोधे आपने अटेम्प्ट करते आप मतलब निश्चय कहे कमेंट से आउ प्लीज कहीं भी तुमने जज करें कि एमती कि तू तुक्का मारू ये करा आगुआ ही कही गई मो प्लान ही सैला जदि मुझ 33-32 भी करपरि तेल तुक्का मारि कहीं 4 अप्सन अच्छी तो जदि भी मोर 50 10 भूल हो 10 ठीक है आउ 40 भूल है तो मोर किसी पजिट किसी नेगेटिव हबार ना तो ये मोर थिला स्ट्राटेजी थिला। तापरे देखिबे जी तापरे आसला ओडिया ओडिया बुझे कौन था मैथमेटिक्स आउ रीजनिंग तो ये कौन है ना ये जी एग्जामिनर जी से थर जी क्वेश्चन बनई ना बहुत बढ़िया गेम कर मोस्टली आप देखिए एग्जाम गुड़ाक टाइप एग्जाम गुड़ा रीजनिंग इजी थाए आ मैथमेटिक्स टी ट्रिकी थाए एथर से कौन कला ना उल्टा होता रीजनिंग बहुत लेंदी क्वेश्चन पड़ता लेंदी और ट्रिकी क्वेश्चन था रीजनिंग रे तो रीजनिंग में मोर बहुत टाइम पड़ेगा एक्चुअली मुझे टोटल अटेम्प्ट कर 76 मैथमेटिक्स रीजनिंग में कर 40 अटेम्प्ट आउ मैथमेटिक्स कर 36 अटेम्प्ट बट मैथमेटिक्स क्वेश्चन बहुत इजी था
ଯେଉଁଟା କି ମୁଁ ଫିଲ୍ କଲି, ଯେଉଁଟା କି ମୁଁ ଏଇଟା ମୁଁ ମୋର ଆନାଲିସିସ୍ ଦେଉଛି, ତ ମୁଁ ମୋ ନିଜ କ୍ୟାପାବିଲିଟି ହିସାବରେ ଯାହାଟା ବି କଲି ସେଇଟା ହିଁ କହୁଛି। ତ ମୋତେ ମ୍ୟାଥମେଟିକ୍ସରେ କୋଶ୍ଚିନ୍ ଟିକେ ଦେଖିଲାକୁ ଲାଗିଲା କି ଇଜି କୋଶ୍ଚିନ୍ ଆସିଲା, ଡାଇରେକ୍ଟ କୋଶ୍ଚିନ୍ ଆସିଲା, ବହୁତ ଇଜି କୋଶ୍ଚିନ୍ ଥିଲା ମ୍ୟାଥମେଟିକ୍ସର। ବଟ୍ ରିଜନିଂର ମୋତେ ଲାଗିଲା କି ଟିକେ ଟଫ୍ ଥିଲା ଆଉ ଟ୍ରିକି ଥିଲା, ତ ମୁଁ ରିଜନିଂରେ ମୋର ଟାଇମ୍ ୱେଷ୍ଟ ହୋଇଗଲା। ମୁଁ ତା'ପରେ ରିଜନିଂରେ ବି ଯଦି ମୋର ହେଇ ବି ପାରେ ତିନି ଚାରିଟା ଗୋଟେ ଭୁଲ ବି ହୋଇପାରେ, ଯେମିତିକି ଯେଉଁ ଆମର ଯେଉଁ ଟ୍ରାଙ୍ଗେଲ ରେକ୍ଟାଙ୍ଗେଲ ଯେଉଁ କୋଶ୍ଚିନ୍ ଗୁଡ଼ା ଥିଲା, ଯେଉଁ ଫାଇଣ୍ଡ ଦ ନମ୍ବର ଅଫ୍ ଟ୍ରାଙ୍ଗେଲ, ଫାଇଣ୍ଡ ଦ ନମ୍ବର ଅଫ୍ ରେକ୍ଟାଙ୍ଗେଲ, ଫାଇଣ୍ଡ ଦ ନମ୍ବର ଅଫ୍ ରମ୍ବସ୍, ତ ସେଇଥିରେ ମେ ବି ଟିକେ ଉପର ନିଚେ ହୋଇପାରେ, ସେଇଥିରେ ମୁଁ ଗୋଟେ ଦୁଇଟା ଭୁଲ ହୋଇପାରେ। ବଟ୍ ମୁଁ 76ରୁ ମୁଁ 90% ଆକ୍ୟୁରେସିରେ କରିଛି, ମେ ବି ଯଦି 100 ଜଣ ଭୁଲ ହେବ ହେବ। ଆଉ ମୁଁ ବି ଆଶା କରୁଛି ଯେଉଁମାନେ ବି 70+ ଆଟେମ୍ପ୍ଟ କରିଛନ୍ତି ତାହେଲେ ବହୁତ ହି ଡିସେଣ୍ଟ, ବହୁତ ହି ବଢ଼ିଆ ସ୍କୋର, କାହିଁକିନା କୋଶ୍ଚିନ୍ ସେଇ ହିସାବରେ ନଥିଲା। ଆଉ ତା'ପରେ ଟାଇମ୍ ବି 1.5 ଘଣ୍ଟା 1.5 hour ଟାଇମ୍ ଆଉ ସିନେ ଲାଗୁଛି ବହୁତ ଅଧିକ, ବଟ୍ ଗୋଲ୍ ବୁଲେଇବାକୁ ଟାଇମ୍ ପଡ଼ୁଛି। ମୁଁ ସତ୍ୟତା କହିବି ନା, ମୁଁ ତୁକା ମାରି ପାରିଲିନି ଠିକ୍ ସେ ଜେନା ଲାଭ ନେଶ୍ରମ ଗୋଲ୍ ପୁରା ଲାଷ୍ଟ ମୋମେଣ୍ଟ ଜଲ୍ଦି ଜଲ୍ଦି ତୁକା ମାରୁଛି, ଦେଖୁଛି କୋଶ୍ଚିନ୍ ପଡ଼ୁଛି, ଓହୋ ଏଇଟା ତୁକା ମାରିକି ମୁଁ କରିଛି ଲାଷ୍ଟ ମୋମେଣ୍ଟରେ। ବହୁତ ଗୋଲ୍ ବୁଲେଇବାକୁ ବହୁତ ଯେଉଁମାନଙ୍କର ପ୍ରାକ୍ଟିସ୍ ନଥିବ, ଏସ୍ପେସିଆଲି ମୋ ଭଳିଆ ପିଲା ଯିଏକି ହାର୍ଡଲି ଏଇ ଟାଇପ୍ରେ ଏକ୍ସାମ୍ ଦେଇ ଗୋଲ୍ ବୁଲେଇବା ବାଲା ପ୍ରାକ୍ଟିସ୍ କିଛି କରିନଥିଲି ମୁଁ, ତ ମୋତେ ବହୁତ କଷ୍ଟ ଲାଗିଲା, ଟାଇମ୍ ଟେକିଂ ଲାଗିଲା ମୋତେ। ତ ଗୋଲ୍ ବୁଲେଇବାରେ ବି ଟାଇମ୍ ପଳେଇବ, ତ 70+ ଆଟେମ୍ପ୍ ହେଉଛି ମୋ ହିସାବରେ, ମୁଁ ଯେଉଁଟା କହୁଛି ମୋତେ ଲାଗୁଛି ଠିକ୍ ଠାକ୍ ଆଟେମ୍ପ୍ଟ ଅଛି ବୋଲି 76ଟା ଆଟେମ୍ପ୍ଟ। ଆଉ ମେ ବି ହଁ, ଯଦି 6-7 ଗୋଟେ ଭୁଲ ହୋଇପାରିବ ହୋଇପାରିବ, ଗଲା ମ୍ୟାଥମେଟିକ୍ସ ଗଲା, ରିଜନିଂ ଗଲା। ଆଉ ଏବେ ଆସିବା ଇଂଲିଶ ଆଉ ଓଡ଼ିଆ ଉପରେ। ମୋତେ ଇଂଲିଶର କୋଶ୍ଚିନ୍ ତ ଦେଖିକି ତ ମୋତେ ସହଜ ଲାଗିଲା, ଇଂଲିଶର କୋଶ୍ଚିନ୍ ଡାଇରେକ୍ଟ ପାଇଁ ପାଇଁ କିନା ହେଉଥିଲା, ଖାଲି ଫିଲର୍ସ ଗୁଡ଼ା ହିଁ ଥିଲା ଇଂଲିଶର, ମୋଷ୍ଟଲି ବହୁତ ସାରା ଫିଲର୍ସ ହିଁ ଥିଲା। ତା'ପରେ ଗୋଟେ ଗୋଟେ ପକେଇ ଦେଇଥିଲା କି ଭର୍ କେଉଁଟା, ତା'ପରେ ଆ ଭିତରେ ଭର୍ କେଉଁଟା ବାଛ, ଆ ଭିତରେ ଏଇଟା କ'ଣ ସେଇଟା କ'ଣ ସେଇଟା ଯଦି ପତେଇଲେ, ସେଇଥିରେ ମେ ବି ମୋତେ ଟିକେ ଡାଉଟ୍ ଲାଗୁଛି ଏପଟ ସେପଟ କିଛି ଭୁଲ ହୋଇପାରେ। ବଟ୍ ଫିଲର୍ସ ଗୁଡ଼ା ବହୁତ ଇଜି ଥିଲା, ଆଉ ମୁଁ ଏଥିରେ ଇଂଲିଶରେ 99 ଆଟେମ୍ପ୍ଟ କରିଛି, ଠିକ୍ ଅଛି 99 ଆଟେମ୍ପ୍ଟ। ଆଉ ତା'ପରେ ଆକ୍ୟୁରେସି ଧର 80% ଆକ୍ୟୁରେସି ରହିଲେ ବି ବହୁତ ହି ଭଲ, ଯଦି 80 ବି ଠିକ୍ ହେଇଗଲା 99ରୁ ବହୁତ ବହୁତ ଡିସେଣ୍ଟ ବୋଲି ମାନିବି। 80 ଠିକ୍ ହେଲେ ମୋର କେତେ ମାଇନସ୍ ହେବ, 20 ଭୁଲ ହେଲେ 5, 75-70 ଆରାଉଣ୍ଡ ଆସିଯାଇପାରେ ମେ ବି ଇଂଲିଶରେ। ଆଉ ତା'ପରେ ଆସିଲା ଓଡ଼ିଆ। ମୁଁ ଯେଉଁମାନେ ବି ମୋ ଭିଡ଼ିଓ ସବୁ ଟାଇମ୍ ପାଇଁ ଦେଖିଥିବେ, ଷ୍ଟାର୍ଟିଂରୁ ଦେଖିଥିବେ, ସେମାନଙ୍କୁ ମୁଁ ଷ୍ଟାର୍ଟିଂରୁ କହିଛି ଓଡ଼ିଆ ମୋ ପାଇଁ କେତେ କଷ୍ଟ ଥିଲା। ଆଉ ମୁଁ ଓଡ଼ିଆ କୋଶ୍ଚିନ୍ ଦେଖିକି ମୋ ମୁଣ୍ଡରେ କିଛି ପଶିଲାନି, ମୁଁ କ'ଣ କୋଶ୍ଚିନ୍ ଗୁଡ଼ା ସବୁ ଆସିଛି ସେଇଟା, ମୁଁ ଆସିଲି ଏମିତି ନା ଯେ ପଢ଼ିନି, ମୁଁ ଓଡ଼ିଆ ପଢ଼ିଛି ବଟ୍ ଷ୍ଟିଲ୍ ମୋର ତମକୁ କିଛି ବୁଝାଇ ପଡ଼ୁନଥିଲା ମୋତେ। ମୁଁ ଓଡ଼ିଆ ମିଡ଼ିୟମ୍ ଛୁଆ, ମୁଁ 12th ଯାଏଁ ମୋର 12th ମୋର ଥାର୍ଡ଼ ଲାଙ୍ଗୁଏଜ୍ ଓଡ଼ିଆ ହେଇଥିଲା, ବଟ୍ ତା'ପରଠୁ ଆଉ ଓଡ଼ିଆ ମୁଁ ଏତେ କିଛି ଦେଖିନି। ତ ଓଡ଼ିଆରେ ମୋତେ ଆସିଲେ ଯାହାହେଲେ ବି ମୁଁ ବୋଧେ ସେଇ 17-18 ଘଣ୍ଟା କୋଶ୍ଚିନ୍ ମୁଁ ତା'ମାନେ କଷ୍ଟ ସମସ୍ତେ କରିଦେଲି। ତା'ପରେ ମୁଁ କହିଲି 17-18 କୋଶ୍ଚିନ୍ କରିକି କିଛି ଲାଭ ନାହିଁ, କିଛି ଲାଭ ନାହିଁ, କିଛି ହେବନି। ତ ମୋ ବିବେକ ମୋତେ ବାଧା ଦେଲା, କହିଲେ କି କିଶନ ତୁ ସବୁ କୋଶ୍ଚିନ୍ ଆଟେମ୍ପ୍ଟ କରିକି ଯା। ତ ମୁଁ କହିଲି ଯେ ଚଲେଇଲି ମୋର ବସିକି ତୁକା ମାରିବା ଷ୍ଟାର୍ଟ କଲି 100-108। ପ୍ଲିଜ୍ ଆପଣ ମୋତେ କେହି ଜଜ୍ କରିବେନି, ମୋତେ ମୁଁ ଯେଉଁଟା ବି ହୁଏ ମୁଁ ସେଇଟା କହିଦିଏ ହେଲା। ଆଉ ଆପଣମାନେ କେହି କିଛି କହିବେ କି କମେଣ୍ଟ ସେସନ୍ରେ କି ଆ ତୁ ଶଳା ଏମିତି ଏମିତି କରୁଛୁ, କାହିଁକି ୟୁଟ୍ୟୁବ୍ରେ ଭିଡ଼ିଓ ବନାଉଛୁ, ୟୁଟ୍ୟୁବ୍ରେ ଭିଡ଼ିଓ ବନାଇବାଟା ମୋର ପୁରା ହବି, ତ ସେଇଥିପାଇଁ ବସ୍ ମୁଁ ବନାଉଛି। ଆଉ ଯେଉଁଟା ଥିଲା ସେ ଓଡ଼ିଆରେ ମୋତେ ସେଇଟା ହିଁ ମୁଁ କହିଦେଲି। ତ 17-18 ମୋତେ ଆସିଲା ଠିକ୍ଠାକ୍ କରିକି, ଯେମିତିକି ଗୋଟେ ବିଶେଷ ବିଶେଷଣ ଯେଉଁ ଧୀରେ ଧୀରେ ଥିଲା ନା, ଅତି ଧୀରେ ଧୀରେ ଯେଉଁଟା ଥିଲା ଗୋଟେ ବିଶେଷ ବିଶେଷଣ ଏମିତି କୋଶ୍ଚିନ୍ ଆସିଲା। ତା'ପରେ ହେଉଛି ଯେଉଁ କରେକ୍ଟ ସେଣ୍ଟେନ୍ସଟା ବାଛ ଯେଉଁଟା, ସେଇଥିରୁ ମୋତେ ଆସିଲା କିଛି ବିପରୀତ ଶବ୍ଦରୁ କିଛି ଆସିଲା 2-3, ତା'ପରେ ହେଉଛି ପ୍ରତି ଶବ୍ଦରୁ 2-3 ଘଣ୍ଟା ଆସିଲା। ଏମିତି କରିକି 17-18 ମୁଁ କରିଥିଲି। ତା'ପରେ ଦେଖିଲି ବାଡ଼ 100-100 ଆଟେମ୍ପ୍ଟ କରିକି ଆସି ଦେଖିବା କେତେଟା, ଧର 80 ତୁକା ମାରିଛି, 80 ରହିଥିବ ମୋର 20 ବି ଠିକ୍ ହୋଇଗଲା, ଯଦି ପ୍ରୋବାବିଲିଟି ନେଇକି ଯିବା କାହିଁକିନା 4 ଅପସନ୍ସ ରହୁଛି, ତାହେଲେ 20 ବି ଠିକ୍ ହୋଇଗଲେ ମୋର ପଜିଟିଭ୍ରେ ମାର୍କ ଆସିଯିବ, ଠିକ୍ ଅଛି 5 ପଜିଟିଭ୍ ହେବ। ବଟ୍ ଷ୍ଟିଲ୍ ଦେଖିବା କ'ଣ ଆସୁଛି, ମୁଁ ଆସିବ ବାଣୀକୁ ବୋଧେ 2-3 ତା'ର ଆନ୍ସର୍ କି ବାହାର କରିଦେବା, ଆଉ ମୁଁ ଆନ୍ସର୍ କିଟା ଆପଣଙ୍କ ସହିତ ସେୟାର୍ କରିଦେବି। ଆପଣଙ୍କର ଏକ୍ସାମ୍ କେମିତି ଦେଇଛି ଆପଣ ନିଶ୍ଚୟ କମେଣ୍ଟ ହିସାବରେ ମୋତେ କୁହନ୍ତୁ, ଆପଣଙ୍କର ଏକ୍ସାମ୍ ଏକ୍ସପିରିଏନ୍ସ କ'ଣ କେମିତି ଲାଗିଲା ଆପଣଙ୍କୁ, ଦିନସାରା ଏତେ ଗୋଟେ ପୁରା 5 ଘଣ୍ଟାର ଏକ୍ସାମ୍, ସକାଳ କେତେ 7:30 ବାହାରିକି ଯାଇକି ଆସିଲେ ଏବେ ପୁରା ବର୍ଷାରେ, ତ ବହୁତ ହି ଗୋଟେ ଫିଜିକାଲି ଡିମାଣ୍ଡିଂ ବି। ଆଉ ଗୋଟେ କଥା ବି ହେଇଗଲା, ଆକ୍ଚୁଆଲି ମ୍ୟାଥମେଟିକ୍ସ ଏକ୍ଜାମ୍ ଟାଇମ୍ରେ ନା, ତ ଜଣେ ସାଇଡ଼୍ରେ ଜଣେ ଭାଇ ବସିଲେ ତାଙ୍କ ସହିତ ଟିକେ ଇସ୍ୟୁ ହେଇଗଲା, ଟିକେ ଏପଟ ସେପଟ ଝଗଡ଼ା ଟିକେ ଟାଇପ୍ର, ସେଇଥିପାଇଁ ବି ଟିକେ ଏକ୍ଜାମ୍ରେ ଟିକେ ମାଇଣ୍ଡ ଡାଇଭର୍ଟ ହେଇଗଲା ବହୁତ ଟାଇମ୍। ବଟ୍ ଷ୍ଟିଲ୍ ଯାହା ବି ହେଲା, ମୁଁ ହେଉଛି ଗୋଟେ ବ୍ୟାଙ୍କିଂ ଆସ୍ପିରାଣ୍ଟ, ଆଉ ତା ସହିତ ମୁଁ ଏବେ ମୋର ମାଷ୍ଟର୍ସ ବି ଚାଲିଛି, ତ ତା ଭିତରେ ଟାଇମ୍ ବାହାର କରିକି ଯେତିକି ମୁଁ ପଢ଼ିଲି ସେଇ ହିସାବରେ ମୁଁ ଆକ୍ଚୁଲି ଏକ୍ଜାମ୍ରେ ସାଟିସ୍ଫାଏଡ଼୍ ନାହିଁ, କାହିଁକିନା ମୁଁ ଭାବୁଥିଲି ହଁ ଓଡ଼ିଆ ଆର୍ଆଇରେ ମୁଁ ଆକ୍ଚୁଲି ଲାଷ୍ଟ ଟାଇମ୍ ଏକ୍ଜାମ୍ ଦେଇଥିଲି ଆର୍ଆଇର ଏକ୍ଜାମ୍ଟା, ତ ଓଡ଼ିଆରେ ମୋର ଆକ୍ଚୁଲି ଆସିଥିଲା ମୋତେ 35-40 ଖଣ୍ଡେ କୋଶ୍ଚିନ୍ ଆସିଥିଲା ମୋତେ, ତ ମୁଁ ଭାବିଲି ହଁ UPSC ଏଥର ଆସିବ, ମୋତେ 40-45 ଖଣ୍ଡେ କରିଦେବି ଯାହା ହେଲେ ବି। ବଟ୍ ମୁଁ ବହୁତ ଭୁଲ ଆଜମ୍ପ୍ସନ୍ ଥିଲା ମୋର, କାହିଁକିନା ଆର୍ଆଇର ଯାହା ହେଲେ ବି କୋଶ୍ଚିନ୍ ଲେବଲ୍ କମ୍ ହିଁ ରହିବ।
ଓଡ଼ିଆଟା ମୋତେ ଭାରି ଟିକେ ଖରାପ ଲାଗୁନି, କାହିଁକି ମୁଁ ଯଦି ମୁଁ ଜାଣିଥାନି ହଁ ମୁଁ ଭଲ ସବଜେକ୍ଟ ହେଇଥାନ୍ତି ଖରାପ କରିଥାନ୍ତି ମୋତେ ଖରାପ ଲାଗିଥାନ୍ତି, ମାନେ ମୋର ତ ହେଇଥିଲେ ଷ୍ଟ୍ରଙ୍ଗ ଯେଉଁ ନାହିଁ ମୋର ଖରାପ ହେବାର ଦେଲା ହେଲା ଆଉ ମୋତେ ହେଇଥିଲେ କିଛି ଇଏ ଲାଗୁନି। ବଟ୍ ଷ୍ଟିଲ୍ ମୁଁ ଯଦି ଆଶା ମୁଁ ଦେଖିବ ଯଦି ଲାଷ୍ଟ ଇୟର୍ ଅପେକ୍ଷା ମୋତେ ଲାଗିଲା କୋଶ୍ଚିନ୍ର ଲେବୁଲ୍ଟା ଏଥର ଟିକେ ଟଫ୍ ଥିଲା, ଆଉ ତା ସହିତ ଏଥର ଭ୍ୟାକେନ୍ସିସ୍ ବି ଅଧିକ ଅଛି ଆଉ ଲାଷ୍ଟ ଇୟର୍ ଅପେକ୍ଷା କୋଶ୍ଚିନ୍ର ଲେବୁଲ୍ଟା ବି ଟଫ୍ ଅଛି ଯେଉଁଟାକି ମୁଁ ମୋତେ ଲାଗୁଛି ହେଲା ଠିକ୍ ଅଛି। ମୁଁ ମୋ ଓପିନିଅନ୍ କହୁଛି ନା କି ଫ୍ୟାକ୍ଟସ୍ କହୁଛି, ଆପଣମାନଙ୍କ ଓପିନିଅନ୍ ବି ଡିଫରେଣ୍ଟ ହୋଇପାରେ। ତ ମୋତେ ଲାଗିଲେ କୋଶ୍ଚିନ୍ ଏଥର ଟିକେ ଡିଫିକଲ୍ଟ ଲେବୁଲ୍ ଅଧିକ ଅଛି, ତ ମେ ବି କଟ୍ ଅଫ୍ ଟିକେ କମ୍ ଯାଇପାରେ, ଲୋୟର୍ ସାଇଡ଼୍ରେ ରହିବ ମେ ବି 220-230 ମୋତେ ଲାଗୁଛି ଏମିତି କଟ୍ ଅଫ୍ ଯିବ ବୋଲି। ବଟ୍ ଷ୍ଟିଲ୍ ଏଇଟା ଖାଲି ମୁଁ ମୋ ନିଜ ଏକ୍ସପିରିଏନ୍ସ କହୁଛି, ଆପଣମାନେ କ'ଣ ଏକ୍ଜାମ୍ କେମିତିଆ ଗଲା କୋଶ୍ଚିନ୍ ଲେବୁଲ୍ ଆପଣଙ୍କୁ କ'ଣ ହେଇଗଲା ଆପଣ ଇନ୍ଷ୍ଟା କମ୍ପିଟିସନ୍ କୁହନ୍ତୁ ମୋତେ। ଭିଡ଼ିଓ ବହୁତ ଲମ୍ବା ହେଇଗଲା ମୁଁ ଯେଉଁଟାକି ମୁଁ ଏକ୍ସପିରିଏନ୍ସ ହେଲା ମୁଁ କହିଦେଲି, ଆପଣମାନେ ଯଦି ଚାହିଁଲେ ପୁରା ଦେଖିପାରିବେ ଚ୍ୟାନେଲ୍ର କଣ୍ଟେଣ୍ଟ ଯଦି ପସନ୍ଦ ଆସେ ଆଉ କଣ୍ଟେଣ୍ଟ କିଛି ନାହିଁ ଏମିତି ଆଉ ସବସ୍କ୍ରାଇବ୍ କରିବାକୁ କହିବିନି, ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରେ ନହେଲେ ନାହିଁ କିଛି ଅସୁବିଧା ନାହିଁ। ଆଉ ଆପଣଙ୍କର ଯଦି ଫ୍ରଷ୍ଟ୍ରେସନ୍ ବି କିଛି ଯଦି କମେଣ୍ଟ ହେଇଥିଲେ ମୋତେ ଗାଳି ବି ଦେଇପାରନ୍ତି କିଛି ଅସୁବିଧା ନାହିଁ ମୋର ଠିକ୍ ଅଛି। ଥ୍ୟାଙ୍କ୍ ୟୁ ଫର୍ ୱାଚିଂ ଜୟ ଜଗନ୍ନାଥ। ଆଉ ଆଗକୁ ଯାହା ବି ସାର୍ ଏକ୍ଜାମ୍ ଆସୁଛି ଆଉ ମୁଁ ଏସ୍ପେସିଆଲି ବ୍ୟାଙ୍କିଂ ଆସ୍ପିରାଣ୍ଟ ଯାହା ବି ଅଛନ୍ତି ସବୁ IBPS ପ୍ଲସ୍ର ଏକ୍ଜାମ୍ ଅଛି 4 ତାରିଖରେ, ତାପରେ IBPS ପିଓର ଏକ୍ଜାମ୍ ଅଛି, ଏବେ ତା ପାଇଁ ପୁରା ପୁରା କମ୍ପ୍ଲିଟଲି ତାକୁ ତା ପାଇଁ ଆମେ ଡେଡିକେଟ୍ ହେବାକୁ ପଡ଼ିବ, କାହିଁକିନା ଏ UPSC ଏସ୍ ପାଇଁ ଆଜ୍ ଏ ବ୍ୟାଙ୍କିଂ ଆସ୍ପିରାଣ୍ଟ ମୁଁ ବହୁତ ଟାଇମ୍ ଦେଇଦେଇଛି। ଆଉ ଠିକ୍ ଅଛି ମୁଁ RRB ପିଓ ଏକ୍ଜାମ୍ ବି ଆ ପାଇଁ ଖରାପ ହେଇଗଲା, ବଟ୍ ଆକୁ ବ୍ଲେମ୍ କରିବିନି, ଏଇଟା ମୁଁ ଦେଇଥିଲି ଟାଇମ୍, ଆଉ ଏମିତି କିଛି ରିଗ୍ରେଟ୍ କରିବାର ବି ନାହିଁ ଠିକ୍ ଅଛି। ଯେଉଁଟା ହେଲା ଏକ୍ସପିରିଏନ୍ସ ନେଲି ଗୋଟେ ଏକ୍ଜାମ୍ର ଆଉ ବାସ୍, ତାପରେ ଏବେ ମୁଁ କାଲି ପରଦିନ ଭିତରେ ମୋର ସ୍କୋର୍ଟା ବି ଚେକ୍ କରିକି ମୁଁ ଅପଲୋଡ଼୍ କରିଦେବି ଯାହା ବି ଆସିବ, କିଛି ଅସୁବିଧା ନାହିଁ ସେଥିରେ। ଆଉ ବାସ୍ ସେତିକି, ଥ୍ୟାଙ୍କ୍ ୟୁ ଫର୍ ୱାଚିଂ, ଜୟ ଜଗନ୍ନାଥ।